ଗାଇସ୍, ମୁଁ ୱାଇଜାଗ ଆସିଲା ପରେ ମୋ ଭାଇ ସାନ ଭାଇ ରାଜଶେଖର ସାଙ୍ଗେ ଦେଖା ହେଇଥିଲା, ଯିଏକି ୱାଇଜାଗରେ କାମ କରେ। ତ ଇଏ ହେଲେ ରାଜଶେଖର ଭାଇ। ତ ରାଜଶେଖର ଭାଇ ମୋର ଆଜି ଆମେ ଅନଏକ୍ସପେକ୍ଟେଡ଼ଲି ଲଞ୍ଚରେ ବସିଲୁ। ଲଞ୍ଚରେ ରାଜଶେଖର ଭାଇ ବଢ଼ିଆ ଜାଗାକୁ ନେଇକି ଆସିଛନ୍ତି ମୋତେ। ତାହେଲେ ଦେଖେଇବି ଆପଣଙ୍କୁ ଲଞ୍ଚର ଆଇଟମ୍, ଯେତିକି ହେଇଛି କିଛି ଖାଇ ହେବନି ଏତିକି ଆଇଟମ୍। ତାହେଲେ ଆପଣ ଦେଖେଇବି ଲଞ୍ଚର ଆଇଟମ୍, ଦେଖନ୍ତୁ ଏଇଟା ଥାଳି, ସାଧା ଥାଳି, ସାଧା ଥାଳି ଯେଉଁଟାକି ଆନ୍ଧ୍ରରେ ବହୁତ ଫେମସ୍। ରାଜଶେଖର ଭାଇ କ'ଣ କ'ଣ ସବୁ ଆଇଟମ୍ ଦେଇଛି ଟିକେ ଆପଣ କହିଲେ। ଆଇଟମ୍ ଏଇଟା ହେଉଛି ମିଠା, ମିଠା ଏଇଟା ଆଳୁ ଫ୍ରାଇ, ଆଳୁ ଫ୍ରାଇ ଏଇଟା ଆଳୁ ତରକାରୀ, ଏଇଟା ଗୋଟେ ସାଧା ବିରିୟାନୀ ଟାଇପ୍ର, ସାଧା ବିରିୟାନୀ ଏଇଟା ବି ସାଧା ବିରିୟାନୀ, ବାଇଗଣ ତରକାରୀ, ବାଇଗଣ ତରକାରୀ ଏଇଟା ବାଇଗଣ କମ୍ ଆଳୁ ବାଇଗଣ ତରକାରୀ, ଆଳୁ ବାଇଗଣ ଡାଲି, ଡାଲି ସାମ୍ବାର ରସମ, ସାମ୍ବାର ଆଉ ରସମ, ତା ସହିତ ନାନ୍ ଗୋଟେ, ନାନ୍ ନାନ୍ କଦଳୀ ପାମ୍ପଡ଼, ପାମ୍ପଡ଼ ଆଫ୍ଟର ଲଞ୍ଚ ରିଫ୍ରେଶମେଣ୍ଟ ପାଇଁ ପାନ, ମିଠା ପାନ, ମିଠା ପାନ କଦଳୀ ଦିଆ, କଦଳୀ ଦିଆ ଆଉ ଏଇଟା ଗୋଟେ ଚାରି ପ୍ରକାର ଆଚାର ଦିଆହେଇଛି। ହଁ ଆଚାର ଦିଆହେଇଛି, ଆଚାର ଦିଆହେଇଛି, ଆପଣ ଦିଆହେଇଛି ପାଉଡ଼ରଟା ଗୋଟେ କହିବେ ମନେ ନାହିଁ। ଏଇଟା ଆମର ତେଲୁଗୁ କ'ଣ କହନ୍ତି, ତେଲୁଗୁରେ କାନ୍ଦିପଡ଼ି, କାନ୍ଦିପଡ଼ି ଆମର କାନ୍ଦିପଡ଼ିଆ କ'ଣ କାନ୍ଦୁଲ ଚୁନା, କାନ୍ଦୁଲ ଡାଲିରେ ପାଉଡ଼ର କରାହେଇଛି, ଏଇଟା କାନ୍ଦୁଲ ଡାଲିରେ ପାଉଡ଼ରଟା ଦିଆହେଇଛି, ଘିଅ ଦିଆହେଇଛି, ଆଉ ଦୁଇଟା ଚଟଣି ଦିଆହେଇଛି, ଆଉ ଦୁଇଟା ଆଚାର ଦିଆହେଇଛି। ତ ଚାଲନ୍ତୁ ତାହେଲେ ଆମେ ଖାଇବା ଆରମ୍ଭ କରିବୁ, ଖାଇଲା ପରେ ଆପଣଙ୍କୁ କେମିତି କ'ଣ ଟେଷ୍ଟ ହେଇଛି ମୁଁ କହିବି ଏବଂ ରାଜଶେଖର ଭାଇ କହିବେ। ଭିତରେ ସବୁ ଗିନା ଭର୍ତ୍ତି ହେଇଛି, ଡେଫିନେଟଲି ଗିନା ଗୁଡ଼ିକ କାଢ଼ିବା ପଡ଼ିବ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର, ଏଗାରଟା ଗିନା ଦିଆହେଇଛି ଏ ଭିତରେ, ଏଗାରଟା ଗିନା ଦିଆହେଇଛି, ଏଗାର ପ୍ରକାର ଆଇଟମ୍ ଆଉ ଚାରିଟା ଦିଆ, ପନ୍ଦର ଷୋହଳ ପ୍ରକାର ଆଇଟମ୍ ଦିଆହେଇଛି। କ'ଣ ମାନେ ଏ ଆଇଟମ୍ ଆମେ ଖାଇଲୁ କିନ୍ତୁ ଆମେ ଜାଣିନୁ ଏକ୍ଜାକ୍ଟଲି ଆମ ପ୍ରାଇସ୍ କ'ଣ, ଥାଳିର ପ୍ରାଇସ୍ଟା ଆଟ୍ ଲାଷ୍ଟ ମୁଁ ସେ ଥାଳିର ପ୍ରାଇସ୍ଟା କ'ଣ ବୁଝିକି ନା ଆପଣଙ୍କୁ କହିବି। ତେଣୁ ମୁଁ ଖାଇବା ତାହେଲେ ଆରମ୍ଭ କରୁଛି, ରାଶିର ଆମେ ଖାଇବା ଆରମ୍ଭ କଲେଣି। ଖାଇବା ନାନ୍ ଦହି ଦେଇନି କ'ଣ ଇଏ ଦହି, ତ ଏସବୁ ସାଇଡ଼୍ ଆଇଟମ୍ କିଛି ସାରିଲା ପରେ ଫ୍ରାଇଡ଼୍ ରାଇସ୍ ମୁଁ ମାଗିଲି, ହ୍ୱାଇଟ୍ ରାଇସ୍, ହ୍ୱାଇଟ୍ ରାଇସ୍ ଦେଲେ, ହ୍ୱାଇଟ୍ ରାଇସ୍ ସାଙ୍ଗରେ ତାଙ୍କର ଏ ଯେଉଁ ଆଇଟମ୍ ଅଛି ଏଇଟା ହେଲା ଯେଉଁ କାନ୍ଦୁଲ ଗୁଣ୍ଡ ଏବଂ କାନ୍ଦୁଲ ଗୁଣ୍ଡ ସାଙ୍ଗରେ ଏଇଠି ଦିଆହେଇଛି ଆପଣଙ୍କୁ ଘିଅ, କାନ୍ଦୁଲ ଗୁଣ୍ଡ ଘିଅ ମିଶାଇକି ଏ ଯେଉଁ ମାନେ ରାଇସ୍ରେ ଆଡ଼୍ କରନ୍ତି ତା ଟେଷ୍ଟଟା ବଢ଼ିଆ ଲାଗେ। କାନ୍ଦୁଲ ଗୁଣ୍ଡ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ ଏବଂ ରାଇସ୍ଟା କାନ୍ଦୁଲ ଗୁଣ୍ଡ ଆଉ ଘିଅ ରାଇସ୍ରେ ଆଡ଼୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇ କାନ୍ଦୁଲ ଗୁଣ୍ଡ ଏବଂ ଘିଅ ଏ ଦୁଇଟା ଜିନିଷ ଆଡ଼୍ ହେଲା ରାଇସ୍ରେ, ତ ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇଟା ଆମ ଘରେ ବି ହୁଏ, ବିଙ୍ଗ ସାଉଥ୍ ଇଣ୍ଡିଆନ୍, ମୁଁ ବି ଏଇ ଜିନିଷ ଖାଇଛି ଆଗରୁ, କିନ୍ତୁ ଏଇଠିକା ଟେଷ୍ଟଟା ଡେଫିନେଟଲି ବଢ଼ିଆ ଲାଗୁଛି। ତ ଆପଣ ଦେଖିପାରୁଛନ୍ତି ମାନେ ସର୍ଭ କରୁଛନ୍ତି, ମାନେ ସର୍ଭ କରିବାରେ ମଧ୍ୟ ପୁରା ହାଇଜେନିକ୍ ସର୍ଭ କରୁଛନ୍ତି, ଯେମିତି ଦେଖୁଛନ୍ତି ମାସ୍କ ପିନ୍ଧୁଛନ୍ତି ଏବଂ ଲାଷ୍ଟରେ ମାନେ ପାନ ହେଇକିନା ଆମର ଫାଇନାଲି ଆମ ପାଖରେ ବିଲ୍ଟା ଆସି ପହଞ୍ଚିଗଲା, କେତେ ବିଲ୍ଟା ଦେଇ ଦେଖିବା। ₹249 ପ୍ଲେଟ୍ ଆଉ ₹7 ଜି ଏସ୍ ଟି ଲାଗିଛି, ₹15 ଜି ଏସ୍ ଟି ଲାଗିଛି, କ୍ୱାଇଟ୍ ଆଫୋର୍ଡେବୁଲ। ମୋର ରାଜଶେଖର ଭାଇଙ୍କର ଆସିଥିଲୁ ଆମେ ଏ ଚଟନିସ୍ ରେଷ୍ଟୁରାଣ୍ଟରେ, ଚଟନିସ୍ ରେଷ୍ଟୁରାଣ୍ଟରେ ଆମେ ଯେଉଁ ସ୍ପେଶାଲ ସାଉଥ୍ ଇଣ୍ଡିଆନ୍ ଥାଳି ଯେଉଁ ଖାଇଲୁ ତା କଷ୍ଟ ଥିଲା ₹149 ଜି ଏସ୍ ଟି ଏକ୍ସଟ୍ରା। ତ ୟାର ଯେଉଁ ଟେଷ୍ଟ ଥିଲା ମୋତେ ବହୁତ ବଢ଼ିଆ ଲାଗିଲା, ଯେତିକି ଖାଇଲୁ ଖାଇପାରିଲୁନି ବହୁତ ଥିଲା, ଆଉ ବହୁତ ଜିନିଷ ବଳିଗଲା ସେଥିରେ। ସେମାନେ କହିବା କଥା ହେଲା ସେଥିରେ 28ଟା ଆଇଟମ୍ ଅଛି ବୋଲିକି,
ଆମେ କଣଲା ବେଳକୁ 15 ନା କ୍ଲାସ୍ କଲା ବୋଧେ ଆଉ ପାଉଡର୍ ସବୁ ମିଶେଇକି ସବୁ ମିଶେଇ ସବୁ ମିଶେଇଲା ସବୁ ମିଶେଇଲେ ହଁ ଅଫିସ୍ଟା ହେଇଯିବ ଅଫିସ୍ଟା ଆଇଟମ୍ ଆଉ 149 rupees କ୍ୱାଇଟ୍ ଆଫୋର୍ଡେବୁଲ୍ ସିଟି ଏରିଆରେ ୟାଠୁ ବୋଧେ ଆଉ କମ୍ରେ ଦେବା ପସିବୁଲ୍ ହେଇପାରିବନି ଚଟନିସ୍ ରିଏଲି ଚଟନିସ୍ ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ହେଲା ଭାଇ ଆପଣ ଆପଣଙ୍କୁ କହୁଛନ୍ତି କେମିତି ଲାଗିଲା ବଢ଼ିଆ ଅଛି ଏଇଠି ଲୋକାଲ ଯେଉଁମାନେ ବି ବାହାରୁ ଆସନ୍ତି କମ୍ପ୍ଲେକ୍ସ ପାଖରେ ଆକା ୱାକେବୁଲ୍ ଡିଷ୍ଟାନ୍ସ ଆକା ପାଖରେ ଆକା କମ୍ୟୁନିକେସନ୍ ବି ପାଖରେ ଥିବ ଖାଇବା ବି ଭଲ ଥିବ ଏହାର ଯେଉଁ ଆଡ୍ରେସ୍ଟା ଆପଣଙ୍କୁ ତାର ଲିଙ୍କ୍ଟା ମୁଁ ଦେବି ଯଦି ଆପଣଙ୍କର ସୁବିଧା ହେଉଛି ଡେଫିନେଟଲି ଆପଣ ଆସନ୍ତୁ ଏବଂ ଚଟନିସ୍ରେ ଲଞ୍ଚ କରନ୍ତୁ ଥ୍ୟାଙ୍କ ୟୁ ଭେରି ମଚ୍